ଆଲୋକର ପର୍ବ ଦୀପାବଳିରେ ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଯେଉଁ ଟ୍ରାଫିକ୍ ପୋଷ୍ଟରେ ଯେଉଁମାନେ ପୋଲିସ କର୍ମଚାରୀମାନେ ନିୟୋଜିତ ରହିଛନ୍ତି, ଟ୍ରାଫିକ୍ ପୋଲିସମାନେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ମିଠା ଦେଇକି ଏହି ଆଲୋକର ପର୍ବକୁ ପାଳନ କରୁଛନ୍ତି, ଦୀପାବଳିକୁ ପାଳନ କରୁଛନ୍ତି, ଆଲୋଚନା କରିବା। ସାର୍, ବିଶେଷ କରି ଦେଖାଯାଇଥାଏ ଦୀପାବଳି ସମୟରେ ପୋଲିସ ଭାଇମାନେ କାର୍ଯ୍ୟ କରିଥାନ୍ତି, ଆପଣ ଆଜି ତାଙ୍କ ସହିତ ଦୀପାବଳି ପାଳିଲେ, ମିଠା ଖୁଆଇଲେ, ସାର୍ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଦୀପାବଳି? ଦୀପାବଳିରେ ଯେହେତୁ କି ପର୍ବପର୍ବାଣୀରେ ଦୀପାବଳି ଅନ୍ୟ ପର୍ବରେ ପୋଲିସ ମାନେ ତାଙ୍କ ଘରେ ନ ଯାଇକି ସେଟା ତାଙ୍କ ଡ୍ୟୁଟି ପୋଷ୍ଟରେ ଥାନ୍ତି, ଆମେ ତାଙ୍କ ସାଙ୍ଗେ ଠିଆ ହୋଇଛୁ, ତାଙ୍କର ଆମେ ମିଠା ଦେଇଛୁ, ସେଟା ଏକ ପ୍ରକାର ତାଙ୍କର ଯେଉଁ ବର୍ଣ୍ଣିଂ ଆଣ୍ଡ ସ୍ପିରିଟ୍ କୋର୍ ଯାହାକୁ କହେ ସେଟା ଆସିବ, ଏବଂ ତାଙ୍କ ଲୋକମାନଙ୍କ ସେବାଟ ଭାବନା ଓ ବଳିଷ୍ଠ ହେବ। ସାର୍, ସବୁବେଳେ ସହରରେ ଦୀପାବଳି ସମୟରେ ଉତ୍ସବ ମୁଖର ଥାଏ, ଲୋକମାନେ ବାଣ ଫୁଟେଇଥାନ୍ତି, କିନ୍ତୁ ପୋଲିସ କର୍ମଚାରୀମାନେ ନିଜର ଡ୍ୟୁଟି ସମ୍ପାଦନ କରିଥାନ୍ତି। ଯେମିତି ଆପଣ ଯଦି ଟ୍ରେନ୍ରେ ଯିବେ, ଆପଣ ଶୋଇକି ଯିବେ, କେହି ନା କେହି ତ ରାତ୍ରି ସିଗ୍ନାଲ କରୁଥିବ, କେହି ତାର ବ୍ୟବସ୍ଥା କରୁଥିବ, ସେମିତି ପୋଲିସ ଯେତେବେଳେ ଲୋକମାନେ ତାଙ୍କର ଦୈନିକ ଜୀବନ ହେଉ କିମ୍ବା ପର୍ବପର୍ବାଣୀ ପାଳନ କରନ୍ତି, ଯେତେବେଳେ ପୋଲିସ ସେମାନେ ମୁତୟନ ଥାନ୍ତି, ସେମାନେ ଯେମିତିକି ତାକୁ ଠିକ୍ ହିସାବରେ ଏନ୍ଜୟ କରିପାରିବେ। ସେମାନେ କୋଉଠି କୋଉଠି ଯାଇଥିଲେ ସାର୍ ଆଜି? ବିଭିନ୍ନ ଜାଗା ଆମେ ବିଭିନ୍ନ ବସ୍ତିରେ ଯାଇଛୁ, ଆମେ ସତ୍ୟନଗର ବସ୍ତିରେ ଗଲୁ, ବିଭିନ୍ନ ବସ୍ତିରେ ଆମେ ଯାଇକି ଆଉ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଆମେ ଦେଇଛେ। ବସ୍ତିରେ ପିଲାମାନଙ୍କ ସହିତ ଆଜି ଆପଣ ଦୀପାବଳି ପାଳିଲେ, ସେଲିବ୍ରେସନ କଲେ, ସେଟା ବି ବହୁତ ବଢିଆ ଅନୁଭବ ଆମ ପାଇଁ। ଏଇଟା ପୋଲିସ ଏବଂ କମ୍ୟୁନିଟିର ବଣ୍ଡେଜ ମଜବୁତ ହେଉଛି, ଏଇଟା ଆମେ ବିଶ୍ୱାସ। ନିଶ୍ଚିତ ଭାବରେ ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେ କେଉଁଭଳି ଭାବରେ ଯେଉଁ ବସ୍ତିର ପିଲାମାନେ ରହିଛନ୍ତି, ତା ସହିତ ବସ୍ତି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମିଠା ଖୁଆଇ ତା ସହିତ ବାଣ ଫୁଟାଇ ସେଲିବ୍ରେସନ ମଧ୍ୟ କଲେ, ତେବେ ସବୁବେଳେ ପୋଲିସ ତତ୍ପରତା ରହିଛି, ତା ସହିତ ପୂଜା ପର୍ବପର୍ବାଣୀ ପଛରେ ପକାଇକି ଯେଉଁ ପୋଲିସ ଭାଇମାନେ କାମ କରୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଉଛନ୍ତି, ତାଙ୍କୁ କେଉଁଭଳି ଭାବରେ ତାଙ୍କର ଉତ୍ସାହିତ କରିବା ପାଇଁ ତାଙ୍କୁ ମିଠା ଖୁଆଇ ଆଜି ଦୀପାବଳି ପାଳନ କରିଛନ୍ତି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଠୋଡଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।